ପାଦୁକା ବଦଳରେ ଏଠି ମିଳେ ମଦ, ଆଉ ଭୋଗରେ ମାଛ ଘାଣ୍ଟ। ଠାକୁରାଣୀଙ୍କ ପାଖରେ ଲାଗି ହୁଏ ଡକ୍ଟର ବ୍ରାଣ୍ଡି। ପୂଜାର ସବୁ ପରମ୍ପରା ଊର୍ଦ୍ଧ୍ୱରେ ଏହି ମନ୍ଦିର। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଇବ୍ରିସିଂ ଛକ ପାଖରେ ଥିବା ଉତ୍ତରେଶ୍ୱରୀ ମନ୍ଦିର। 300 ବର୍ଷର ଇତିହାସ ଜଡ଼ିତ ଏହି ମନ୍ଦିରରେ। ମନ୍ଦିରଟି ଉତ୍ତର ମୁଖା ବୋଲି ଏହାର ଅଧିଷ୍ଠାତ୍ରୀ ଦେବୀ ମା ଉତ୍ତରେଶ୍ୱରୀ ନାମରେ ପ୍ରସିଦ୍ଧ। ବାତ ରୋଗରୁ ମୁକ୍ତି ପାଇବାକୁ କାହିଁ କେତେ ଆଡୁ ଏଠାକୁ ଧାଇଁ ଆସୁଛନ୍ତି ରୋଗୀ। ପ୍ରତିଦିନ ସନ୍ଧ୍ୟା ଆଳତୀ ପରେ ମାଙ୍କ ନିକଟରେ ଲାଗି ହୁଏ ବ୍ରାଣ୍ଡି ଭୋଗ। ବ୍ରାଣ୍ଡି ଭୋଗ ଆଗରୁ କୋଇଲି ସୋମରସ ଆଗରୁ ଥିଲା ସବୁ ଦେବୀଙ୍କ ପାଖରେ। ତେଣୁ ଇଏ ତ ବନଦୁର୍ଗା, ଇଏ ହଉଛନ୍ତି ବନଦୁର୍ଗା ଉତ୍ତରେଶ୍ୱରୀ। ମାଙ୍କର ମହିମା ଭଲ ବୋଲି ମା ନାତିକୁ ଜ୍ୱର ହେଇଥିଲା, ସେ ଭୋଗ ସକାଶେ ଯାଚିଥିଲୁ। ଭୋଗ ମାଛ ଖେଳେଇ ଭୋଗ କଲୁ, ମାଙ୍କ କତିରେ ମାଛ ଖେଳେଇଲେ ପିଲାଙ୍କ ଦେହ ଭଲ ରହେ। ଉତ୍ତରେଶ୍ୱରୀଙ୍କ ପାଖରେ ସବୁ ଧର୍ମ ସମାନ। ହିନ୍ଦୁ ହେଉ କି ମୁସଲମାନ, ଏଠି କିଛି ବାଛ ବିଚାର ନାହିଁ। ପ୍ରତିଦିନ ଦୂର ଦୂରାନ୍ତରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗେ ମନ୍ଦିରରେ। ଛୋଟ ପିଲାଙ୍କ ଯାବତୀୟ ରୋଗର ନିଦାନ ମଧ୍ୟ ଅଛି ଉତ୍ତରେଶ୍ୱରୀଙ୍କ ପାଖରେ। ବିଶ୍ୱାସ ରହିଛି, ମାଙ୍କ ପୀଠରେ ଜିଅନ୍ତା ମାଛ ଖେଳାଇ ରୋଗିଣା ଶିଶୁକୁ ଗଡ଼ାଇ ଦେଲେ ସେ ସୁସ୍ଥ ହୋଇଯାଏ। बच्चों को झड़ाने लेके आई हैं। बच्चों को पिल्ला मारता है, उसी के लिए हम बच्चों को ये मंदिर को झड़ाने लेके आई हैं। मुसलमान अल्लाह को भी वही मानते, भगवान को भी वही मानते, सबका अल्लाह भगवान एक है। ମୁଖ୍ୟ ରୋଗ ହଉଛି ପିଲାଙ୍କ ପିହୁଳା, ପିହୁଳା ରୋଗ, ଖରାପ ଜ୍ୱର ଯୋଉଗୁଡାକ ହଉଛି, ଡାଣିଆ ଜ୍ୱର, ଆଉ ବଡ ବଡ କାମ ଯାହା ସବୁ ପଡୁଛି, ମାଙ୍କୁ ମାନସିକ କରିକିରି ବ୍ରାଣ୍ଡି ବଡ ଭୋଗ କଲେ ସେଗୁଡା ସବୁ ପୂରଣ ହେଇଯାଉଛି। ଧାର୍ମିକ ସଂକୀର୍ଣ୍ଣତାକୁ ନେଇ ସମାଜ ବିଭାଜନମୁଖୀ ହୋଇଥିବା ବେଳେ ଉତ୍ତରେଶ୍ୱରୀ ମନ୍ଦିରର ଏହି ପରମ୍ପରା ସବୁ ବର୍ଗଙ୍କ ପାଇଁ ଏକ ସନ୍ଦେଶ ହୋଇ ରହିଛି। ଜଗତସିଂହପୁରରୁ ଗାୟତ୍ରୀ।